ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ଅନେକ ଲୋକଙ୍କୁ ଭାରି ଭଲ ପାଉଥିବେ, ସମ୍ମାନ ଦେଉଥିବେ, ଏତେ ସେମାନଙ୍କୁ ଭଲ ପାଉଥିବେ ଯେ କୋଉଠି କୋଉଠି ଆପଣଙ୍କୁ ସ୍ଥାନ ଦେଇଥିବେ ତାଙ୍କୁ, ତାହା ଶବ୍ଦରେ ମଧ୍ୟ ପ୍ରକାଶ କରିହେବ ନାହିଁ। ହେଲେ ଦୁଃଖ ଲାଗେ ଏଟା ପ୍ରକାଶ କରିବାକୁ ଯେ ଆପଣ ଯେତେବେଳେ ସବୁଠାରୁ ଅସୁବିଧାଜନକ ସ୍ଥିତିରେ ଥିବେ, ସେତିକି ବେଳେ ହିଁ ସେମାନେ ଆପଣଙ୍କୁ ଛାଡ଼ିଯିବେ। ସେମାନେ ଭଲ ଭାବରେ ଜାଣିଥିବେ ଯେ ଆପଣ ଗୋଟେ ଇମୋସନାଲ କ୍ରାଇସିସ୍ ଭିତରେ ଗତି କରୁଛନ୍ତି, ଆପଣ ଗଭୀର ଭାବରେ ଆଘାତ ପାଉଛନ୍ତି। ସେମାନେ ପୁରା ଜଳ ଜଳ ଦେଖୁଥିବେ, ହେଲେ ତଥାପି ବି ସେମାନେ କେବେ ବି ଆପଣଙ୍କୁ ସମବେଦନା ବା ସାନ୍ତ୍ୱନା ଜଣେଇବେ ନାହିଁ। ସମବେଦନା, ସାନ୍ତ୍ୱନା ତ ଦୂର କଥା, ସାଧାରଣ କଲ୍ଟେ ବା ମେସେଜଟେ ବି ତାଙ୍କ ପାଖରୁ ଆସିବନି, କଲ୍ଟେ ଆସିବନି। ମୁଁ ଏଠି ସବୁ ସାଙ୍ଗଙ୍କ କଥା କହୁନାହିଁ। ଅର୍ଥାତ୍ ବାଟରେ ଗଲାବେଳେ ବହୁତ ଲୋକ ଆପଣଙ୍କ ସାଙ୍ଗରେ ଭେଟ ହୁଅନ୍ତି। ସମସ୍ତେ କ'ଣ ବେଶୀ ଆତ୍ମୀୟ ହୁଅନ୍ତି କି? ନା, କିଛି ଲୋକ ବେଶୀ ଆତ୍ମୀୟ ଥାନ୍ତି। ସମସ୍ତେ ତ ବସି ଗୋଟେ ଜାଗାରେ ପାଠ ପଢ଼ନ୍ତି, କ'ଣ ସମସ୍ତେ କ'ଣ ସେତିକି ଆତ୍ମୀୟ ହୁଅନ୍ତି? ନା, କେତେ ଜଣଙ୍କ ଭିତରେ ଗୋଟେ ଘନିଷ୍ଠତା, ଆତ୍ମୀୟତା ସୃଷ୍ଟି ହୋଇଥାଏ। ସେମାନେ ଯେତେବେଳେ ଏଇଟା କରନ୍ତି ଆଉ ଡେଲିବରେଟଲି ସେମାନେ ଜାଣିଛନ୍ତି ଏଭଳି ଘଟୁଛି, ଆମେ ନ କରିବା ଦ୍ୱାରା ଆମର ସେଇ ବନ୍ଧୁକୁ ବହୁତ କଷ୍ଟ ଲାଗିବ, ଏହା ଜାଣିକି ମଧ୍ୟ ସେମାନେ ଉଦାସୀନ ରୁହନ୍ତି, ନୀରବ ରୁହନ୍ତି। ଏହା ସତରେ ଯନ୍ତ୍ରଣାଦାୟକ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ କଥାର କ'ଣ ବି ସମାଧାନ କିଛି ନାହିଁ? ଦର୍ଶକ ବନ୍ଧୁ, ଏ କଥାର ଗୋଟିଏ ସମାଧାନ ମୁଁ ପାଇଲି ବହୁତ କଷ୍ଟରେ। ଟିକେ ଯନ୍ତ୍ରଣା ମଧ୍ୟ ନିଜକୁ ହବ, ହେଲେ ସମାଧାନଟେ ଅଛି। ସେ ସମାଧାନଟା ହେଉଛି ଏଇଆ, ଯଦି ଆପଣ ଏବେ ଘର ଭିତରେ ଅଛନ୍ତି, ଟିକେ ବାହାରକୁ ଚାଲି ଯାଆନ୍ତୁ, ଖୋଲା ପବନରେ ଟିକେ ବୁଲି ଯାଆନ୍ତୁ, ତାରାମାନଙ୍କୁ ଟିକେ ଆକାଶରେ ଦେଖନ୍ତୁ, ଗଛପତ୍ରକୁ ଟିକେ ଆଉଁସି ଦିଅନ୍ତୁ, ଆଉ ବର୍ଷା ଯଦି ହଉଛି ଟିକେ ମନ ଭରି ଭିଜନ୍ତୁ। ଆଉ ତାପରେ ନୀରବରେ ଘରକୁ ଫେରି ଆପଣଙ୍କ ଆତ୍ମୀୟତାର ସୂଚୀରୁ ଯୋଉ ଲିଷ୍ଟଟା ଅଛି ଆତ୍ମୀୟତାର, ସେଇ ଆତ୍ମୀୟତାର ଆତ୍ମୀୟମାନଙ୍କର ଯୋଉ ଲିଷ୍ଟ ଅଛି, ତାରି ଭିତରୁ ସେମାନଙ୍କ ନାଁକୁ କାଢି ଦିଅନ୍ତୁ। ଯେତେ ଶୀଘ୍ର କାଢିଦେବେ ସେତେ ଭଲ, ପୁରା ହାଲୁକା ଲାଗିବ। କାଲି ସକାଳେ ଆପଣ ଅସୁବିଧାରେ ପଡ଼ିଥାଇ ପାରନ୍ତି, ମେଡିକାଲ ବେଡ୍ରେ ବି ଶୋଇଥାଇ ପାରନ୍ତି, କୋଉଠି ନ୍ୟାୟ ପାଇଁ ବି ଲଢୁଥାନ୍ତୁ, କିନ୍ତୁ ଆପଣଙ୍କ ମନରେ ଆଉ କେବେ ବି ଆଶା ନଥିବ ଯେ ମୋର କେହି ପ୍ରିୟ ଅଛନ୍ତି, ଆସିବେ, ମୋତେ ସାହାଯ୍ୟ କରିବେ। ଏଇ ଆଶାଟା ଆପଣଙ୍କ ମନରୁ ବାହାରିଯିବ। ଏଇ ଆଶାଟା ବାହାରି ଗଲେ ଆପଣଙ୍କୁ ଆଉ ବେଶୀ ଦୁଃଖ ଯନ୍ତ୍ରଣା ଲାଗିବନି। ଯାହା ଦୁଃଖ ସେଇ ନ୍ୟାୟ ନ ପାଇବାର ଦୁଃଖ ବା ଯନ୍ତ୍ରଣାରେ ଛଟପଟ ହବାର ଦୁଃଖ, ଯଦି ଦେହ ଖରାପ ଅଛି, ଏ ପ୍ରକାର ସିଚୁଏସନ ହବ, କିନ୍ତୁ କାହା ପ୍ରତି ଆଉ ଆଶା ରଖିକି ଆଉ ଦୁଃଖ ହବ ନାହିଁ।